ନବୀନ ପଟ୍ଟନାୟକ ସମୟରେ ବ୍ଲକରେ, ମ୍ୟୁନିସିପାଲିଟିରେ, ଅଫିସ ମାନଙ୍କ ଭିତରେ ପିସି କାରବାର ହଉଥିଲା ନା ନାହିଁ, ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶା ସାରା ଗୋଟେ ସତେ ଯେମିତି ଗୋଟେ ସ୍ଲୋଗାନ ଆସିଛି, ଏ ସରକାର ହଉଛି ପିସି ସରକାର। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏଇଟା କହିବା ଦରକାର ନାହିଁ। ଆପଣମାନେ ନିଜେ ବୁଝନ୍ତୁ, ନିଜେ ଇନକ୍ୱାରି କରନ୍ତୁ। ଆପଣମାନେ ଯେମିତି ଶୁଣୁଛନ୍ତି, ମୁଁ ମଧ୍ୟ ସେମିତି ଶୁଣୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅତି ନମ୍ରତାର ସହିତ ଅନୁରୋଧ କରୁଛି, ଆପଣଙ୍କର ଟିଭି ମିଡିଆ ମାଧ୍ୟମରେ ଆକୁ ଶାଣିତ କରନ୍ତୁ, ଆକୁ ସ୍ପେଶାଲ ଇନକ୍ୱାରି କରାଯାଉ। ପ୍ରକୃତରେ ସେମାନେ ବର୍ତ୍ତମାନ ଏଇ ସରକାର ସମୟରେ ପିସି କାରବାର ଜୋରସେ ଏକଦମ ଚାଲିଛି ନା ନାହିଁ, ଆକୁ ଇନକ୍ୱାରି କରାଯାଉ। ଜିଲ୍ଲା ସଭାପତି ହେବା ପରେ ଲୋକାଲ ଇସ୍ୟୁ ବା ଲୋକାଲ ସମସ୍ୟାକୁ ନେଇକି ଆପଣଙ୍କର କଣ ଆଭିମୁଖ୍ୟ ରହିବ? ନିଶ୍ଚିତ ଜିଲ୍ଲା ସଭାପତି, ମୁଁ ତ ମାନ୍ୟବର ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ ଦେବି। ମତେ ଜିଲ୍ଲା ସଭାପତି କରିକି ମତେ ନୂଆ ଦାୟିତ୍ୱ ଦେଇଛନ୍ତି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଗରିବ ଲୋକମାନଙ୍କର ପ୍ରତ୍ୟେକଟି କଥାକୁ ଆମେ କେମିତି ଠିକ ସେ